ଯେଉଁଠି ଗୋଟେ ମଣିଷ ମଣିଷର ଶତ୍ରୁ ପାଲଟିଯାଏ, ଯେଉଁଠି ବନ୍ଧୁ ବନ୍ଧୁମାନଙ୍କ ସହ ବିଶ୍ୱାସଘାତକ କରନ୍ତି, ସେଇଠି କେତେକ ମାଙ୍କଡ଼ମାନେ ନିଜ ବନ୍ଧୁ ମୂଷାକୁ ଗୋଟିଏ ସାପ କବଳରୁ ରକ୍ଷା କରିବା ପାଇଁ ଯେଉଁଭଳି ଭାବେ ସଂଘର୍ଷ କରୁଛନ୍ତି, ତାହା ସମଗ୍ର ମାନବ ଜାତି ପ୍ରତି ଉଦାହରଣ ସୃଷ୍ଟି କରୁଛି। ଆସନ୍ତୁ ଟିକେ ନଜର ପକାଇବା ଏହି ଭିଡ଼ିଓ ଉପରେ। ଯେତେବେଳେ ଗୋଟେ ବିଷଧର ସାପ ନିଜର ଆହାର ମୂଷାଟିକୁ ଗିଳିବାକୁ ଚେଷ୍ଟା କରୁଛି, ସେତେବେଳେ କିଛି ମାଙ୍କଡ଼ ମୂଷାଟିକୁ ବଞ୍ଚାଇବାକୁ ବହୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ପ୍ରଥମ ମାଙ୍କଡ଼ଟି କେମିତି ସାପ ଉପରକୁ ପଥର ପକାଉଛି ଏବଂ ଦ୍ୱିତୀୟ ମାଙ୍କଡ଼ଟି ସାପ ପାଟିରୁ ମୂଷାଟିକୁ ବାହାର କରିବା ପାଇଁ ତା ଲାଞ୍ଜ ଧରି ଟାଣୁଛି। ପରିଶେଷରେ ମୂଷାଟିକୁ ବଞ୍ଚାଇବାରେ ସଫଳ ହେଉଛି। ଯଦି ଗୋଟେ ମାଙ୍କଡ଼ ତାର ବନ୍ଧୁତା ଲିଭେଇ ପାରୁଛି, ତାହେଲେ ମଣିଷ କାହିଁକି ନୁହେଁ?